ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଆମ ଦେଶର ଆମ ପରିବାରର ଭବିଷ୍ୟତ। ଆଜିର ଭିଡ଼ିଓଟି ହେଉଛି ଛୋଟ ଶିଶୁମାନଙ୍କର ଭବିଷ୍ୟତ ଉପରେ ଆଧାରିତ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଯାହାକି ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିବେ ନିଜର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଆପଣମାନେ ଜାଣିକରି ସେମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି। ତେଣୁ ମୋର ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲରେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି ହେଉଛି ମା' ମାନେ ହୁଅନ୍ତୁ ସାବଧାନ। ବର୍ତ୍ତମାନ ଜେନେରେସନରେ ଆପଣମାନେ ଦେଖିଥିବେ ଘରେ ଘରେ ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ଆପଣଙ୍କ ସାମ୍ନାରେ ଆପଣଙ୍କର କୋମଳମତି ଶିଶୁମାନଙ୍କୁ ନଷ୍ଟ କରି ପକାଉଛି। ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ପକାଉଛି। ଏଥିପାଇଁ ଦାୟୀ ହେଉଛି ତା'ର ନିଜ ମା'। ଆପଣମାନେ ଦେଖିଥିବେ ଯଦି ଆପଣଙ୍କର ଶିଶୁ ଖାଦ୍ୟ ଖାଇବା ବେଳେ ବିରକ୍ତିକର କରୁଛି ଏବଂ କୌଣସି କାର୍ଯ୍ୟ କରିବା ସମୟରେ ବିରକ୍ତ କରିଦେଉଛି, ସେହି ସମୟରେ ତା ମା' କ'ଣ କରେ ନା ସେଇ ଛୁଆ ହାତରେ ଧରାଇ ଦିଏ ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ଆପଣଙ୍କ ଛୁଆକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗେ। ଆପଣଙ୍କ ଛୁଆର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲିବାକୁ ଲାଗେ। ସ୍ମାର୍ଟଫୋନ୍ରୁ ବାହାରୁଥିବା ଆଲୋକ ରଶ୍ମି ଆପଣଙ୍କ ଛୁଆର ଆଖିକୁ ନଷ୍ଟ କରିବାକୁ ଲାଗେ। ବାରମ୍ବାର ଏହି ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହୋଇଥାଏ। ଏହି ସ୍ମାର୍ଟଫୋନ୍ ଆପଣଙ୍କ ଛୁଆର ମାନସିକ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥାଏ। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ଶିଶୁ ମାନସିକ ଶାରୀରିକ ଅବସ୍ଥାରେ ଦୁର୍ବଳ ହେବାକୁ ଲାଗିଥାଏ। ଆପଣଙ୍କ ଶିଶୁ ଭବିଷ୍ୟତରେ ମେଣ୍ଟାଲ ଡିସଅର୍ଡର ହେବାକୁ ମଧ୍ୟ ଲାଗିବ। ଆପଣଙ୍କ ସାମ୍ନାରେ ଦେଖିବେ ଆପଣଙ୍କର ଶିଶୁ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ିଯିବାକୁ ମଧ୍ୟ ଛାଡ଼ି ଯାଇପାରେ। ତେଣୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାସମ୍ଭବ ଏହି ସ୍ମାର୍ଟଫୋନ୍ ଠାରୁ ଆପଣଙ୍କ ଶିଶୁକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖନ୍ତୁ। ଆପଣଙ୍କ ଶିଶୁ ଖାଲି ଆପଣଙ୍କର ନୁହେଁ, ଆମ ଦେଶର, ଆମ ସମାଜର, ଆମ ଦେଶର ଭବିଷ୍ୟତ। ତେଣୁ ଆପଣମାନେ ଜାଣିଶୁଣି ଆପଣଙ୍କ ଶିଶୁର ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ ଏବଂ ଆମ ଦେଶର, ଆମ ରାଷ୍ଟ୍ରର ଭବିଷ୍ୟତ ନଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବାକୁ ପାଇଛନ୍ତି। ତେଣୁ ମୋର ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ। ଏହି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଆପଣ ଆପଣଙ୍କ ଶିଶୁକୁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆମ ଦେଶର ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳ ହେବ।